ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଜୟଲକ୍ଷ୍ମୀ ସେଠି welcome କରୁଛି ମୋର ଫାଷ୍ଟ ମିନି ବ୍ଲଗ୍କୁ। ସନ୍ଧ୍ୟାବେଳେ ଆମେ ମାର୍କେଟ ବାହାରି ଯାଇଥିଲୁ ଗୋଟେ ଫ୍ୟାନ୍ ଆଣିବା ପାଇଁ, କାହିଁକିନା କେଉଁଝର ଏତେ ଗରମ ହେଉଛି ଯେ ଛୁଆମାନେ କୁଲରରେ ଶୋଇପାରୁନାହାନ୍ତି, ଥଣ୍ଡା ହେଇଯାଉଛି। ସେଥିପାଇଁ ଫ୍ୟାନ୍ ଗୋଟେ ଦରକାର ହେଉଥିଲା ଘର ପାଇଁ। ମୋ ପୁଅ ଦେଖନ୍ତୁ ଯାଇକି ସେଠି କ'ଣ କରୁଛି। ଖାଲି ଏ ସୁଇଚ୍, ସେ ସୁଇଚ୍, ସେ ପୁରା ଇଞ୍ଜିନିୟରିଂ କାମ ତାର। କେଉଁଠି କ'ଣ ଦେଖିଲା, ପ୍ଲଗ୍ ଦେଖିଲା, ଆଙ୍ଗୁଳି ଗଳେଇବ, ଏଇସବୁ ତାର କାମ। ଆମକୁ ଏଇ ଫ୍ୟାନ୍ଟା ପସନ୍ଦ ଆସିଲା। ଏଇଟା ବଜେଟ୍ ଭିତରେ ବି ଥିଲା, ସେଥିପାଇଁ ମୋ ସ୍ୱାମୀ ପେମେଣ୍ଟ ଦେଇଦେଲେ। ଆମକୁ ଭଲ ଲାଗିଲା, ଚେକିଂ କଲୁ, ଦେଖିଲୁ, ତାପରେ ନେଇକି ପଳେଇ ଆସିଲୁ। ବିଲ୍ କରୁଛନ୍ତି ସେମାନେ। ମୁଁ ଛୁଆ ଗୁଡ଼ାଙ୍କୁ ଦେଖୁଛି। ବାବୁ ତାର ପୁରା ଏପଟ ସେପଟ ବୁଲୁଛି ଖାଲି, ତାର ଆଉ କିଛି କାମ ନାହିଁ। ବାହାରକୁ ଗଲା ମାନେ ଖାଲି ବୁଲିବ, ଖାଲି ଏଣୁ ତେଣୁ ଯିବ। ତା ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ବି ନେଇକି ପଳେଇ ଆସିଲୁ। ଫାଷ୍ଟ ଗୋଟେ ବ୍ୟାଗ୍ ଦୋକାନ ଯାଇଥିଲୁ। ସେ ଅଙ୍କଲ ମାନେ ଏମିତି ବିହେଭ୍ ଦେଖେଇଲେ ଯେ ଆଉ କ'ଣ କହିବି। ମାନେ ଏତେ ରେଟ୍ କଲେ, ଟିକେ କମାନ୍ତୁ କହିଲୁ ଭଳିଆ କହିଲେ ଯେ ତମର ଏ ବ୍ୟାଗ୍ ନେବାର ଔକାତ ନାହିଁ, ତମେ ଏ ବ୍ୟାଗ୍ କିଣିପାରିବନି। ବହୁତ କଷ୍ଟ ଲାଗିଲା, କିନ୍ତୁ ସେଇ ବ୍ୟାଗ୍, ସେଇ କ୍ୱାଲିଟି ଆଉ ଗୋଟେ ଦୋକାନରେ 250 ଟଙ୍କାରୁ ନେଇକି ଆସିଲୁ ବିନା ବାର୍ଗେନିଂରେ। ବହୁତ ଖୁସି ଲାଗିଲା। Thank you uncle, ବହୁତ ଭଲ ବ୍ୟବହାର ଦେଲେ। ଫ୍ୟାନ୍ଟା ଆଣୁ ଆଣୁ ୟା ବାପା ଫିଟିଂ କରିବାରେ ଲାଗି ପଡ଼ିଲେ। ବାବୁ କହୁଛି, "ବାପା, ମୋତେ ଦିଅ, ମୁଁ ଫିଟିଂ କରିବି।" 40-45 ଡିଗ୍ରୀରେ ଯୋଉ ଖରା, ପ୍ରଭୁ! ମୋ ଛୁଆମାନେ ଏବେ ଟିକେ ତ୍ରାହି ଶାନ୍ତିରେ ଶୋଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।